ଧାରଣାର ଯେଉଁ ଆମରଣ ଅନଶନ କରିଛନ୍ତି, ତା ଭିତରେ କିଛି ସମ୍ୟକ ଧାରଣା ଦିଅନ୍ତୁ। ମୋ ନାଁ ହେଉଛି ନଗେଶ କୁମାର ଧଳ, ନରସିଂହପୁର। ଏଇଠି ଗଣଧାରଣା କରିବାର ଉଦ୍ଦେଶ୍ୟ ହେଉଛି, 2019 ମସିହା ଫେବୃଆରୀ 8 ତାରିଖରେ ନରସିଂହପୁର ଛାଡ଼ଖାଇ ପଡ଼ିଆଠାରେ ହେଇଥିଲା ସାଇକେଲ ମେଳା, ଯେଉଁଠିକି 3800 ସାଇକେଲ ପାଇବା ପାଇଁ ନିର୍ମାଣ ଶ୍ରମିକ ପ୍ରଯୁଜ୍ୟ ହୋଇଥିଲେ କାର୍ଯ୍ୟାଳୟ ତରଫରୁ। କିନ୍ତୁ ଟେଣ୍ଡର ପ୍ରାପ୍ତ ଦୋକାନୀ ନେଇକି ଯାଇଥିଲା 2800 ସାଇକେଲ। ଅବଶିଷ୍ଟାଂଶ ଲୋକ ପାଇଲେନି। କୁପନ ପାଇଥିଲେ ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ରହିଲେ। ତେଣୁ ସେମାନେ ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବା ଭିତରେ ବିଧାୟକ ମହୋଦୟ ଏବଂ ତାଙ୍କର ଯିଏ ଦାୟିତ୍ୱ ନେଇଥିଲେ, ଦିଲୀପ କୁମାର ସାହୁ ଏବଂ ରମେଶ ଦାସ ବଡ଼ମ୍ବାର, ସେମାନେ ଲୋକଙ୍କୁ ବୁଝେଇଲେ ଯେ ତମେ କୁପନ ଦେଇଦିଅ, ବର୍ତ୍ତମାନ ତ ଇଲେକ୍ସନ ଘଡ଼ି ପାଖେଇ ଆସିଲାଣି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ, ତମେ ଦେଇଦିଅ କୁପନ ଏବଂ ରେଜିଷ୍ଟରରେ ଦସ୍ତଖତ କରିଦିଅ। 2-4 ଦିନ ଭିତରେ ବା ଗୋଟେ ସପ୍ତାହ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଆମେ ତମକୁ ସାଇକେଲଟା ଦେଇଦେବୁ। ଏଇ ତ୍ରୁଟି ଜନିତ ଆଜ୍ଞା ହଁ, 24/8/2020ରେ ଆମେ ଜଣେଇଥିଲୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମ କଟକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଡିଏଲ୍ ସାର୍ଙ୍କୁ ଜଣେଇଥିଲୁ, କିନ୍ତୁ ତାର କୌଣସି ଫଳ ହେଲାନି। ଆଚ୍ଛା, thank you.